ଜଗତର ନାଥ ଜଗନ୍ନାଥ, ସେ ପ୍ରଭୁ ଚକାନୟନ, ସେ ପ୍ରଭୁ କାଳିଆ ଠାକୁର, ସତ୍ୟଯୁଗରେ ସେ ବାମନ, ତ୍ରେତୟାରେ ରାମ, ଦ୍ୱାପରରେ ନନ୍ଦନନ୍ଦନ, ଆଉ ସେ ହେଉଛି କଲିଯୁଗରେ ଜଗମୋହନ। ପ୍ରିୟ ଜଗନ୍ନାଥ ପ୍ରେମୀ, ଦୋହେଲପଡ଼ା ମା ହରଗୁରୀ ମ୍ୟୁଜିକ୍ ନିବେଦିତରେ ତଥା ନାରାୟଣ ରାଉତଙ୍କର ପ୍ରଯୋଜିତରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଭକ୍ତିଭାବ ଭରା ଭଜନଟି ପ୍ରସ୍ତୁତ କରିଛୁ। ଇ ଭଜନକେ ଗାଇଛନ୍ ପ୍ରକାଶ ଜାଲ, ସଙ୍ଗୀତ ଦେଇଛନ୍ ହେମନ୍ତ କୋଠାର, ଆଉ ଇ ଭଜନକେ ଲେଖିଛନ୍ ବିଷ୍ଣୁ ତାଣ୍ଡି। ଭଜନକେ ପ୍ରସ୍ତୁତ କରିଛନ୍ ଦୋହେଲପଡ଼ା ଶ୍ରୀଜଗନ୍ନାଥ ପୂଜା କମିଟି, ଆଉ ଶ୍ରୀରାମ ଗାଁର ଜଗନ୍ନାଥ ପୂଜା କମିଟି। ବିଶେଷ କୃତଜ୍ଞତା ଅଜିତ ଦାସ, କୁନାଲ ଚରଣ ବେହେରା, ଝସ୍କେତନ ବେହେରା, ଆଉ ବର୍ଫା ଗାଁର ମୁନା ମାଝି ସହଯୋଗ କରିଛନ୍। ମାଆ ବସ୍ତରେଣ୍ଟ ଆଣ୍ଡ ହାଉସ ଚତରାଫଟା ଗାଁର ଯାଦବ ନାଗ, ବୈକୁଣ୍ଠ ନାଗ, ଆଉ ରୁଗଦେବୀ ନାଗ। ପ୍ରିୟ ଭକ୍ତବୃନ୍ଦ, ଆମର ଦୋହେଲପଡ଼ାର ପବିତ୍ର ରଥଯାତ୍ରା ଗୋଟିଏ ଇତିହାସ ଆଏ। ଇନ ନୂଆପଡ଼ା ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲାକେ ଚତୁର୍ମୂରତି ପ୍ରଭୁ ଭଗବାନ ମାଏସୀ ଘରକେ ଯାଏସୁଁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୁଇଁ